ସରପଞ୍ଚ ନ ଆସିଲେ ଆମେ ଗାଡି ଛାଡ଼ିବୁ ନାହିଁ, ଆମେ ରେଡ୍ ହ୍ୟାଣ୍ଡରେ ତାକୁ ଧରିଛୁ। ମ୍ୟାଡାମ ପୂର୍ବରୁ ଦକ୍ଷିଣ କୋରିଆ ଗାଁରେ ପଇସା ବଣ୍ଟା ହଉଥିଲା, ସେ ଲୋକ ସିଏ ଛାଡ଼ିଦେବେ ନିଶ୍ଚୟ। ପ୍ରଶାସନ ପାଖରେ ସିଏ ବନ୍ଧା ପଡ଼ିଛନ୍ତି, ପ୍ରଶାସନ ପାଖରେ ସିଏ ବନ୍ଧା ପଡ଼ିଛନ୍ତି, ଆଉ ଛାଡ଼ିବେନି କେମିତି। ଆମେ ଗରିବ ଲୋକ, ଆମେ କାହା ସହିତ ଝଗଡ଼ା ଝାଣ୍ଟି କରୁନୁ, ରେଡ୍ ହ୍ୟାଣ୍ଡରୁ ଧରିଛୁ, ଆପଣ ସରପଞ୍ଚକୁ ନେଇଯାଅ। ସରପଞ୍ଚ ଆମେ ଭଲ ଭଲ ଜାଣିଛୁ, ପୋଲିସ ଏଇଠି ଲୁଚାକି ରଖି ମାନଙ୍କୁ ରଖିଛି, ପୋଲିସ ସେଇଠି ଲୁଚାକି ରଖିଛି, ପୋଲିସ ଜାଣିଛି, ପୋଲିସ ଜାଣିଛି, ପୋଲିସ ଏଇଠି ଲୁଚାକି ରଖିଛି, ସେ ଏଇଠି ଆମକୁ ଧରିକି ଦିଅନ୍ତୁ, ଆମକୁ ଧରିକି ଦେଲେ ଆମେ ଗାଡି ଛାଡ଼ିବୁ। ଆସନ୍ତୁ ଏସପି ଆରେଷ୍ଟ କରିବୁ, ଏଇଠି ଗାଡି ପାଇ ଆମକୁ ଦେଖେଇକି ଆମର ପ୍ରଥମ କଥା ସରପଞ୍ଚ ଆରେଷ୍ଟ ହଉ, ଆମେ ଗାଡି ଛାଡ଼ିଦେବୁ। ଏଇଟା ଆମ ସଂକଳ୍ପ, ବିନା ପଇସାରେ ଜିତେଇକି ଦେଖନ୍ତୁ, ପଇସା ଦେଇକି ଜିତେଇକି ଦେଖନ୍ତୁ, ଦରକାର ନାହିଁ। ବିଜେପି ତାର ଗରିବ ଆଉ ରଖିଛି, ଶୁଣନ୍ତୁ ରୁହ, ମୁଁ ସାର ନିଜେ ଫଟୋର ଭିଡିଓ ରଖିଛି। ମ୍ୟାଡାମକୁ ଯେତେବେଳେ ଆମେ ହ୍ୟାଣ୍ଡଓଭର କଲୁ, ମ୍ୟାଡାମ ଛାଡ଼ିଦେଲେ, ଖୋଲିକି କହିଲେ ତମେ ପଳାଅ, ଆମେ କହିଲେ ଏଇଭଳିଆ ଧରୁଛୁ ମୁଁ ଛାଡ଼ି ଦଉଥିବେ ସିଏ ନାହିଁ, ଆଉ ଆମେ ଆଉ ଛାଡ଼ି ପାରିବୁନୁ, ଆମେ ଡିପ୍ରେସନ ହେଇଗଲୁ ସାର। ଆଉ ମ୍ୟାଡାମ ମ୍ୟାଡାମ ଜାଣିଶୁଣି ଛାଡ଼ିଛନ୍ତି, ପଇସା ଖାଇକି ଛାଡ଼ିଛନ୍ତି, ବିନା ପଇସାରେ କେହି କେବଳ ଛାଡ଼ନ୍ତିନି, ପଇସା ଜିତନ୍ତୁ। ନବୀନ ପଟ୍ଟନାୟକ ବିନା ପଇସାରେ ଜିତି ପାରିବେ, ଆମେ ବିନା ପଇସାର ଜିତିବୁ। ପୋଲିସ ଗାଡି ବର୍ତ୍ତମାନ ସମୟରେ ଏକ ଘଣ୍ଟା ପର୍ଯ୍ୟନ୍ତ ହଟହଟା ହଉଛି, ଅର୍ଥାତ ଯିଏ ସରପଞ୍ଚ ଟଙ୍କା ବାଣ୍ଟୁଥିଲେ ସେ ଘଟଣାସ୍ଥଳରୁ ଫେରାର ହେଇଛନ୍ତି। ଘଟଣାସ୍ଥଳରେ ତାଙ୍କର ଗାଡି ଅଛି, ଘଟଣାସ୍ଥଳରେ ତାଙ୍କର ମୋବାଇଲ ଅଛି, କିନ୍ତୁ ସରପଞ୍ଚ ଫେରାର ହେଇଛନ୍ତି। ଏକ ପ୍ରକାର ଗ୍ରାମବାସୀଙ୍କର ଏକ ପ୍ରକାର ଜିଦ ଯେ ପର୍ଯ୍ୟନ୍ତ ସରପଞ୍ଚ ନ ଆସିବେ ସେ ପର୍ଯ୍ୟନ୍ତ ପୋଲିସ ଗାଡିକୁ ଏଠାରୁ ଛଡ଼ାଯିବ ନାହିଁ। ବର୍ତ୍ତମାନ ସମୟରେ ପୋଲିସ ଗାଡି ଅଟକ ରହିଛି ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଲୋକେ ବର୍ତ୍ତମାନ ସମୟରେ ପୋଲିସ ଗାଡିକୁ ଅଟକ ରଖିଛନ୍ତି, ଆଉ ଏ ଭିଜୁଆଲ ମଧ୍ୟ ଲୋକମାନେ ରଖିଛନ୍ତି ଯେ ଟଙ୍କା ବାଣ୍ଟୁଥିବା ସରପଞ୍ଚକୁ ପୋଲିସ ହାତରେ ଦିଆଯାଇଛି ଏବଂ ସରପଞ୍ଚଙ୍କ ମୋବାଇଲ ଦିଆଯାଇଛି, ସରପଞ୍ଚଙ୍କର ଗାଡ଼ି ଅଛି। ଯଦି ସରପଞ୍ଚକୁ ପୋଲିସ ଧରିବା କଥା ସେ କାମ ସାଧାରଣ ଲୋକେ କଲେ ଏବଂ ଲୋକମାନେ ଧରିକି ପୋଲିସକୁ ଦେଲେ, ତେବେ ପୋଲିସ କାହିଁକି ଛାଡ଼ିଲା ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଘଟଣାସ୍ଥଳକୁ SDPO ଆସିଛନ୍ତି ଏବଂ ତାଙ୍କ ସହିତ ଧାମନଗର ଥାନାର IIC ମଧ୍ୟ ଆସିଛନ୍ତି, ଏବଂ ଏ ପର୍ଯ୍ୟନ୍ତ ପୋଲିସ ନିଷ୍କର୍ଷ ବାହାର କରିପାରୁନି ଯେ ପ୍ରକୃତରେ ଏ ଗାଡ଼ି ଏଠୁ ଯିବ କେମିତି। ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ